ଆପଣ ତ ଆପଣଙ୍କ ଫୋନରେ ବହୁତ ସାରା ରିଙ୍ଗଟୋନ୍ ସେଟ୍ କରୁଥିବେ, କିନ୍ତୁ ଆପଣ ଗୋଟିଏ ରିଙ୍ଗଟୋନ୍ କେତେ ଦିନ ରଖିବେ? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି, ଏ ଟ୍ରିକ୍କୁ ୟୁଜ୍ କରି ଆପଣ ଖାଲି ରିଙ୍ଗଟୋନ୍ ନୁହଁ, ଭିଡ଼ିଓ ରିଙ୍ଗଟୋନ୍ ରଖିପାରିବେ। କ'ଣ ହେଲା, କିଭଳି ରଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ହେଲେ ଜାଣନ୍ତୁ, ଏ ଜିନିଷଟି ଆପଣଙ୍କ ଫୋନ୍ରେ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ଆପ୍ଲିକେସନ୍ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ନର୍ମାଲି ଆପ୍ଲିକେସନ୍ଟି ଆପଣ ଯେଉଁ ଡାଉନଲୋଡ଼ କରିକି ଓପନ୍ କରିବେ, ଆପଣଙ୍କ ଆଗରେ ଏଇ ଭାବରେ ଅପ୍ସନ୍ ରହିବ। ତାପରେ ଆପଣଙ୍କୁ ଏଠି ଲେଟ୍ସ ଗୋର ଅପ୍ସନ୍ ଆସିବ, ସିମ୍ପଲି ଲେଟ୍ସ ଗୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ସେଟ୍ ପରମିସନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ ଆପଣ ସବୁକିଛି ଅନ୍ କରିକି ଆଲାଉ କରିନେବେ। ତାପରେ ଏଠି ଆପଣଙ୍କୁ ସବୁକିଛି ଆଲାଉ କରିସାରିଲା ପରେ କଣ୍ଟିନ୍ୟୁର ଅପ୍ସନ୍ ଆସିବ, ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଭିଡ଼ିଓଜ୍ର ଅପ୍ସନ୍ ଆସିବ, କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ସାରା ଜିନିଷ ଏଥିରେ ଅଛି। ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆ ଭିତରେ ଆପଣଙ୍କ ଏଠି ବହୁତ ସାରା ଭିଡ଼ିଓ ବାହାରିବ। ସିମ୍ପଲି ଏଠି ଗୋଟିଏ ଭିଡ଼ିଓ ଉପରେ ଆପଣଙ୍କୁ କ୍ଲିକ୍ କରିକି ଦେଖଉଛି, ତ ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କ ଫୋନ୍ରେ ଯେତେବେଳେ କଲ୍ କରିବ ଏଇଭଳି ଭାବେ ରିଙ୍ଗଟୋନ୍ ଆପଣଙ୍କ ଫୋନ୍ରେ ବାଜିବ। ଗୋଟେ ଗୀତ ବାଜୁଛି ହେଲେ ମୁଁ ତା ସାଉଣ୍ଡ କମେଇ ଦେଇଛି, ଭିଡ଼ିଓ ଦେଖିପାରୁଥିବେ କେମିତି ଚାଲୁଛି। ଏଇଭଳି ଭାବରେ ଗୋଟିଏ ନୁହଁ, ଆ ଭିତରେ ବହୁତ ସାରା ଅଛି ଭିଡ଼ିଓ, ଆ ଭିତରେ ବହୁତ ସାରା ଅଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ ଲାଗୁଛି ଖାଲି କ୍ଲିକ୍ କରିକି ସେଇଟା ପ୍ଲେ କରିବେ। ପ୍ଲେ କଲା ପରେ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ ତାହେଲେ ଆପଣ ଚାହିଁଲେ କ୍ଲିକ୍ କରିକି ଏଇଠି ସେଟ୍ ଥିମ୍ ଉପରେ କ୍ଲିକ୍ କରିକି ଆପଣ ସେଇଟା ଥିମ୍ଟିକୁ ଆପଣଙ୍କ ଫୋନ୍ ଟୋନ୍ରେ ଏଠି ଚାହିଁଲେ ଆପଣ ଅଲ୍ କଣ୍ଟାକ୍ଟରେ ସେଟ୍ କରିପାରିବେ, ନହେଲେ ଅଲଗା ଅଲଗା ଲୋକଙ୍କ ପାଇଁ ଆପଣ ଅଲଗା ଅଲଗା ଭିଡ଼ିଓ ରିଙ୍ଗଟୋନ୍ ମଧ୍ୟ ସେଟ୍ କରି ନେଇପାରିବେ। ନହେଲେ ଯଦି ଆପଣଙ୍କର କୌଣସି ଭିଡ଼ିଓ ବି ଥିବ ସେଥିରେ ଚାହିଁଲେ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆପଣଙ୍କ ନିଜ ଭିଡ଼ିଓକୁ ବି ଏଥିରେ ସେଟ୍ କରି ନେଇପାରିବେ। ତା ସହିତ ଆପଣ ଚାହିଁଲେ କଲ୍ କଲାବେଳକୁ ଯେଉଁ ବଟନ୍ ଶୋ କରେ, କଲ୍ର ବଟନ୍ ଆପଣ ଦେଖିପାରୁଥିବେ ବହୁତ ସାରା ଅଛି, କଲ୍ ବଟନ୍କୁ ବି ଚାହିଁଲେ ଆପଣ କ୍ଲିକ୍ କରିକି ସେଇଟାକୁ ଚେଞ୍ଜ କରି ନେଇପାରିବେ। ଭିଡ଼ିଓ ରିଙ୍ଗଟୋନ୍ ଲେଖି ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ।